ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରମାଣ ବି ଆପଣଙ୍କୁ ଦେଖାଉଛି। ଯେଉଁ ଅଭିଯୋଗ ଆପଣ ଏକ୍ସକ୍ଲୁସିଭ୍ ଦେଖୁଛନ୍ତି ଏବଂ ପୁରୁଣା ଭିଜୁଆଲ ବି ଆପଣ ଦେଖିଥିବେ ଯେ ଯେଉଁଭଳି ଭାବେ ଅନୁଭବ ମହାନ୍ତି ପ୍ରଥମେ ଛାଡ଼ପତ୍ର ମାମଲା ଦାୟର କରିଥିଲେ, ଡୋମେଷ୍ଟିକ୍ ଭାଓଲେନ୍ସର ଆଲିଗେସନ୍ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ, ଏବଂ ଦିଲ୍ଲୀର ପତିଆଲା ହାଉସ୍ କୋର୍ଟରେ ଥିଲା। କିନ୍ତୁ ବର୍ଷାଙ୍କ ଅନୁରୋଧ ଥିଲା ଯେ କୋର୍ଟ ଏ ମାମଲା ଓଡ଼ିଶାକୁ ଟ୍ରାନ୍ସଫର୍ ହେଉ, କଟକକୁ ଟ୍ରାନ୍ସଫର୍ ହେଉ। ସୁପ୍ରିମକୋର୍ଟଙ୍କ ରାୟ ବି ବର୍ଷାଙ୍କ ସପକ୍ଷରେ ଯାଇଥିଲା ଏବଂ ମାମଲା ଫ୍ୟାମିଲି କୋର୍ଟ କଟକକୁ ସ୍ଥାନାନ୍ତର ହୋଇଥିଲା। ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ କଟକ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବେ ଦେଖନ୍ତୁ, ଆକୁ ମିଶି ଯଦି କହିବା ପାଖାପାଖି ଚାରିଥର ବର୍ଷା ପ୍ରିୟଦର୍ଶିନୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୁରିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଜି ଯଦି କହିବା ଆଜି ଚାରିଟା ବେଳେ ପୁଣି ଥାନାଙ୍କର ଦ୍ୱାରସ୍ଥ ହୋଇଛି, ପୁରିକା ଥାନା ଦ୍ୱାରସ୍ଥ ହୋଇଥିଲେ। ସେଥିରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ତାକୁ ହଇରାଣ ହରକତ କରାଯାଉଛି ଏବଂ ତାଙ୍କର ଯୋଉ ରହିଛି ବେଡ୍ରୁମ୍ରେ ଏସି କଥା କହୁଥିଲେ ସଂଯୋଗ କଟାଯାଇଛି, ଇନଭର୍ଟର ସଂଯୋଗ କଟାଯାଇଛି ଏବଂ ଆକ୍ୱାଗାର୍ଡକୁ ମରାମତି କରାଯାଉନି। ଏସବୁକୁ ନେଇକି ଗୋଟେ ଥାନାରେ ଏଫଆଇଆର ହେଇଛି ଏବଂ ସେ ଏତଲା କରାଯାଇ ଲିଖିତ ଅଭିଯୋଗ ହୋଇଛି କହିପାରିବା। ବଡ କଥା ହେଉଛି ଦେଖନ୍ତୁ, ସେ ପାଞ୍ଚ ମାସ ହେଲାଣି ତାଙ୍କର ରୁମ୍ରୁ ଟିଭି ଏବଂ ଯୋଉ ଟାଟା ସ୍କାଏର କନେକ୍ସନ ଥିଲା ତାକୁ ମଧ୍ୟ କରାଯାଇଛି। ସେ ଯାହା କରିବା କଥା ତାଙ୍କ ମାନସିକ ନିର୍ଯାତନା ଦିଆଯାଉଛି, କିଭଳି ଯେତେବେଳେ ମାମଲା ଚାଲୁଛି, ତାଙ୍କର ମାମଲା ଚାଲୁଛି କୋର୍ଟରେ, ଫ୍ୟାମିଲି କୋର୍ଟରେ, ଆଉ ଗୋଟେ ରହିଛି ଏସ୍ଡିଏମ୍ କୋର୍ଟରେ, ସେତେବେଳେ ତାଙ୍କ ହଇରାଣ ହରକତ କରାଯାଉଛି, ଯେଭଳି ସେ ଛାଡ଼ିକି ଚାଲିଛି ସେ ଘରୁ। କିନ୍ତୁ କିନ୍ତୁ କୋର୍ଟ ପରିଛନ୍ତି କି ସେ ନ୍ୟାୟଗତ ଲଢେଇ ତାଙ୍କ ଘରୁ ରହିକି ହିଁ, ଶ୍ୱଶୁର ଘର ରହିକି ହିଁ ଲଢିବେ ଯେପର୍ଯ୍ୟନ୍ତ ସେ ମାମଲା ଲଢୁଛନ୍ତି ଏବଂ ନ୍ୟାୟ ପକ୍ଷରେ ଅଛନ୍ତି। କିନ୍ତୁ ବଡ କଥା ତାଙ୍କୁ ବାରମ୍ବାର କାରଣ ହଇରାଣ ହରକତ କରାଯାଉଛି। ଆଉ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଡିସେମ୍ବର 20ରେ ତାଙ୍କୁ ଘର ରାତିରେ ଘର ବାହାରେ ଗେଟ୍ ସାମ୍ନାରେ ତାଙ୍କୁ ଘଣ୍ଟା ଘଣ୍ଟା ଠିଆ କରିଥିଲେ ଏବଂ ତାପରେ ଏତଲା ମଧ୍ୟ ହେଲା, ଘର ଖୋଲିନଥିଲେ, ସେ ବାଧ୍ୟ ହୋଇକି ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ମାମଲା ମଧ୍ୟ ରୁଜୁ ହୋଇଛି ଅନୁଭବଙ୍କ ନାଁରେ 498A 506 ଏବଂ 341 ଏ ମାମଲା ମଧ୍ୟ ରୁଜୁ ହୋଇଛି। ଦୁଇ ଜଣ ତାଙ୍କ ସାଙ୍ଗ ଆସିଥିଲେ, ତାଙ୍କ ନାଁରେ ମଧ୍ୟ ରୁଜୁ ହେଲା ମାମଲା। କିନ୍ତୁ ବଡ କଥା ହେଉଛି ଦୁଇ ଜଣଙ୍କୁ ପଚରାଉଚରା କରାଗଲା ତାଙ୍କର, କିନ୍ତୁ ଅନୁଭବକୁ କୌଣସି ପଚରାଉଚରା କରାଗଲାନି କି ସେ ଯୋଉ କେସ୍ ଦଫା ଲାଗିଛି 498A ଏବଂ 341 ଏବଂ 506 506 ନନ୍ ଭେଲେବୁଲ କହିପାରିବା। କିନ୍ତୁ ତାପରେ ବି ତାଙ୍କୁ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଗଲାନି। ହୁଏତ ଯେହେତୁ ଗୋଟେ ବିଜେଡି ଦଳର ସାଂସଦ ହୁଅନ୍ତି, ସେଥିପାଇଁ ହୁଏତ ପୋଲିସ ଚାପରେ ପଡିକି ତାଙ୍କୁ କୌଣସି ପ୍ରକାର ଇନକ୍ୱାରି ବା ତଦନ୍ତ କରୁନାହିଁ ବା ବାନ୍ଧିବାକୁ ସାହସ କରୁନାହିଁ। କିନ୍ତୁ ବଡ କଥା ହେଉଛି ଡୋମେଷ୍ଟିକ୍ ଭାଓଲେନ୍ସର ଯେତେବେଳେ କେସ୍ ରହିଛି ଗୋଟିଏ ଏସ୍ଡିଏମ୍ କୋର୍ଟରେ, ଆଉ ଗୋଟିଏ ଫ୍ୟାମିଲି କୋର୍ଟରେ ମଧ୍ୟ ମାମଲା ରହିଛି ଏବଂ 19 ତାରିଖ ତାର ଆଗାମୀ ରହିଛି ଏତେଟା ଯୋଉ ରହିଛି ଶୁଣାଣି କରାଯିବ ଫ୍ୟାମିଲି କୋର୍ଟରେ। କିନ୍ତୁ ବଡ କଥା ଏ ଭିତରେ ଯୋଉ ହଇରାଣ ହରକତ କରାଯାଉଛି ବର୍ଷାଙ୍କୁ ଇଣ୍ଟେନ୍ସନାଲି କୁହାଯାଉଛି, କାରଣ ସେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରାଯାଉଛି। ଶାଶୁଘର ଲୋକ ତାଙ୍କୁ ହଇରାଣ କରାଯାଉଛି, କୌଣସି କଥା ବାହାରକୁ ନପଡୁ ବୋଲି କଥା ସେ ଜଗି ରଖି ଚଳୁଛନ୍ତି। କିନ୍ତୁ ବଡ କଥା ହେଉଛି ଯେ ତାଙ୍କ ସ୍ୱାମୀ ଅଛନ୍ତି ଅନୁଭବ ମହାନ୍ତି, ତାକୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। କିନ୍ତୁ ତା ଭିତରେ ଦେଖିବା ତା ପୂର୍ବରୁ ମଧ୍ୟ ଗୋଟିଏ କଥା ହେଉଛି, ଫୋନ ଭିଡିଓ ଭାଇରାଲ ହୋଇଥିଲା, ତାକୁ ନେଇକି ମଧ୍ୟ ସେ ଥାନା ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ଜାଣିଛନ୍ତି ଭିଡିଓ ଭାଇରାଲ କରାଗଲା, ଖାଇବାକୁ ଦେଲା ସମୟରେ ତାଙ୍କ ଭାଇ ଭାଇରାଲ କରାଗଲା, ସେତେବେଳେ ମଧ୍ୟ ସେ ଭୟଭୀତ ହୋଇଥିଲେ, ଡର ଥିଲା କି ଏ ଭିଡିଓ କଲା କିଏ କାହିଁକି ଭାଇରାଲ କରୁଛନ୍ତି। ସେକୁ ନେଇ ମଧ୍ୟ ଗୋଟିଏ ମାମଲା ରୁଜୁ ହୋଇଥିଲା, ପାଖାପାଖି 4ଟି ମାମଲା ରୁଜୁ ହେଲାଣି। କିନ୍ତୁ ପୋଲିସ ନିଶ୍ଚିତ କହିଛି ଏବଂ ପୋଲିସ କୌଣସି ଦୃଢ କାର୍ଯ୍ୟ ଗ୍ରହଣ କରୁନାହିଁ, ଅନୁଭବ ସାଂସଦ ରହିଛନ୍ତି, ସେଥିପାଇଁ ତାଙ୍କ ପ୍ରତି କୌଣସି ଦୃଢ କାର୍ଯ୍ୟ ଗ୍ରହଣ କରୁନାହିଁ ବୋଲି କହିପାରିବା।